ଆଜି ତାହେଲେ ଆମେ ଗୋଟେ ଗପ ଶୁଣିବା। ଗପ ଶୁଣିବା ତ ବଡ଼ ପାଟିରେ? ତାହେଲେ ଆଜି ଆମେ ଗୋଟେ ଗପୁଡ଼ି କଇଁଚ ଗପ ଶୁଣିବା। ଆମେ ରାଗ କରିବା ନାହିଁ, ରାଗ ଭଲ ନୁହଁ। ଆମେ ଆଜି ଏଇ ଗପରୁ ଜାଣିବା ଯେ ଗପୁଡ଼ି କଇଁଚ ରାଗ କରିବାରୁ ତାର କଣ ହେଲା। ହଉ ଶୁଣ, ଆଜି ଆମେ କୋଉ ଗପ ଶୁଣିବା? ଗପୁଡ଼ି କଇଁଚ। ଗୋଟିଏ ପୋଖରୀଟିଏ ଥିଲା। ପୋଖରୀରେ ମାଛ, ବେଙ୍ଗ, କଙ୍କଡ଼ା, କଇଁଚ ସବୁ ରହୁଥିଲେ। ସେଇ ପୋଖରୀରେ ଗୋଟେ ଗପୁଡ଼ି କଇଁଚ ରହୁଥିଲା। ସେହି ପୋଖରୀକୁ ସବୁଦିନ ଦୁଇଟି ହଂସ ମାଛ ଖାଇବାକୁ ଆସୁଥିଲେ। ଦେଖିଲୁ, ତାଙ୍କର ଯିବା ଆସିବା ମଧ୍ୟରେ ଗପୁଡ଼ି କଇଁଚ ସହିତ ଭଲ ସାଙ୍ଗ ହେଇଗଲେ। ଏମିତି ଦିନେ ଦୁଇଟି ହଂସ ଆଉ ଗପୁଡ଼ି କଇଁଚ ବସିକି କଥାବାର୍ତ୍ତା ହଉଥିଲେ। ଗପୁଡ଼ି କଇଁଚ କହିଲା, ଏ ବର୍ଷ ଆଉ ବର୍ଷା ହବ ନାହିଁ, ପୋଖରୀ ଶୁଖିଯିବ। ଦେଖିଲ, ପୋଖରୀ ଶୁଖି ଯାଇଛି। ସେତିକି ବେଳେ ହଂସ ଦୁଇ ଜଣ କହିଲେ, ତାହେଲେ ଗୋଟେ ଆମେ ଉପାୟ ପାଞ୍ଚିବା। କହିଲେ, ହଂସ ତାପରେ କହିଲା, ମୁଁ ଗୋଟେ ବାଡ଼ି ଆଣିବି। ସେଇ ବାଡ଼ିର ଦୁଇ ମୁଣ୍ଡକୁ ଆମେ ଦୁଇ ଜଣ କାମୁଡ଼ି ଧରିବୁ। ତମେ ବାଡ଼ିର ମଝି ଭାଗକୁ ଧରି କାମୁଡ଼ି ଧରିବ। ଆମେ ଆଉ ଗୋଟେ ପୋଖରୀକି ଉଡ଼ିଯିବା। ହଂସ ଦୁଇଟି ବାଡ଼ି ଆଣିଲେ। ଦେଖ, ହଂସ ଦୁଇ ଜଣ ଦୁଇଟି ବାଡ଼ି ଆଣିଲେ। କଇଁଚ ତାର ବାଡ଼ିର ମଝି ଭାଗକୁ କାମୁଡ଼ିକି ଧରିଲା। ଆଉ ସେ ଉଡ଼ି ପୋଖରୀକୁ ଗଲେ। ଉଡ଼ି ଯିବା ବାଟରେ ଦଳେ ଗାଈ ଜଗୁଆଳ ପିଲା ଗାଈ ଜଗୁଥିଲେ। ଦେଖିଲ, ଗାଈ ଜଗୁଆଳ ପିଲା ଗାଈ ଜଗୁଥିଲେ। ସେଇ ଭିତରୁ ଜଣେ ବଗୁଲିଆ ପିଲାଟି କହିଲା, ଦେଖରେ, ଆକାଶରେ ହଂସ କଇଁଚ ଉଡ଼ି ଯାଉଛନ୍ତି। କଇଁଚଟା ଗଳି ପଡ଼ନ୍ତା, ଆମେ ତାକୁ ମାରିକି ପୋଡ଼ିକି ଛେଚିକି ଚଟଣି କରିକି ଖାଇଥାନ୍ତେ। ଏଇ କଥାଟି କଇଁଚ କାନରେ ଯାଇ ବାଜିଲା। କଇଁଚ ତ ଏକରେ ଗପୁଡ଼ି, ଦୁଇରେ ସିଏ ମହାରାଗୀ। ସେ ମନେ ମନେ କହିଲା, ଆରେ ବଗୁଲିଆ ଟୋକା, ମୁଁ କଣ ଏତେ ବୋକା? ତୋ କଥାରେ କଣ ମୁଁ ତଳକୁ ଗଳି ପଡ଼ିବି? ଏଇ କଥା କହିବା ମାତ୍ରେ ପାଟି ଖୋଲୁ କଇଁଚଟି ଗଳି। ଦେଖିଲ କେମିତି ଗଳି ପଡ଼ିଲେ? ତଳକୁ ଗଳି ପଡ଼ିବାରୁ କଇଁଚଟି ମରି। ବଗୁଲିଆ ପିଲାମାନେ ତାକୁ ପୋଡ଼ିକିରି ଚଟଣି କରିକି ଖାଇଦେଲେ। ଦେଖିଲଟି, କଇଁଚଟି ରାଗ କରିବାରୁ ତାର କଣ ହେଲା? ସିଏ ମରି ଗଲା। କେବେ ରାଗ କରିବନି, କାହା ଉପରେ ବି ରାଗିବନି। ଜାଣିଲଟି, ରାଗ କଲେ କଣ ହବ? ଆଉ ଆମେ ସବୁବେଳେ ରାଗ କଲେ ଅସୁବିଧାରେ ପଡ଼ିବା। କେବେ ବି ଆମେ କାହା ଉପରେ ରାଗ କରିବା ନାହିଁ। ବଡ଼ ପାଟିରେ କୁହ, କରିବା ନାହିଁ। ପୋଖରୀରେ କିଏ ମନେ ରଖିଲ? ମୁଁ ତା ଭିତରୁ କିଛି ପ୍ରଶ୍ନ ପଚାରିବି, ତମେ କହିପାରିବଟି? ପୋଖରୀରେ କିଏ ରହୁଥିଲେ? ବଡ଼ ପାଟିରେ। କଇଁଚ, କିଏ ତିନି ଜଣ ସାଙ୍ଗ ଥିଲେ? ଦୁଇଟି ହଂସ ଆଉ ଗୋଟେ କଇଁଚ। ଗପୁଡ଼ି କଇଁଚ କଣ କହିଲେ? ଏ ବର୍ଷ କଣ ହବ ନାହିଁ? ବଡ଼ ପାଟିରେ କହୁନ। ପୋଖରୀ ଶୁଖିଯିବ, ବର୍ଷା ଆଉ ହବ ନାହିଁ। ହଂସଟି କଣ ଉପାୟ ବାଛିଲା? ଆମେ ଗୋଟେ ବାଡ଼ି ଆଣିବୁ। ବାଡ଼ିର ଦୁଇ ମୁଣ୍ଡକୁ ଆମେ ଦି ଜଣ କାମୁଡ଼ି ଧରିବୁ। ମଝି ଭାଗକୁ କାମୁଡ଼ିବ, ଆମେ ଉଡ଼ିଯିବା।
ସେଇଠି ବସ।